ଗତ 4 ତାରିଖ ଦିନ କୃଷ୍ଣପ୍ରିୟା ନାୟକ ନାମକ ଜଣେ ଯୁବତୀ ରିପୋର୍ଟ କରିଥିଲେ ଶହୀଦନଗର ଥାନାରେ କି ସେ ତାଙ୍କ ସାଙ୍ଗ ସହିତ ଆଚାର୍ଯ୍ୟ ବିହାର ଛକରେ ଜଳଖିଆ ଖାଉଥିବା ସମୟରେ 2 ଜଣ ଯୁବକ ବାଇକ୍ରେ ଆସି ତାଙ୍କ ବେକରେ ଥିବା ସୁନା ଚେନ୍ ଛଡ଼େଇ ପଳେଇଥିଲେ। ସେହି ରିପୋର୍ଟ ଆଧାରରେ ଆମେ ଶହୀଦନଗର ଥାନା କେସ୍ ନମ୍ବର 370/24 ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲୁ। ଘଟଣା ରିପୋର୍ଟ ହେବା ପରେ ଆମେ ଆଇସି ଶହୀଦନଗର ଏବଂ ଆମର POPD ଟିମ୍କୁ ଏହି କାମରେ ଲଗେଇଥିଲୁ ଏବଂ CCTV ଫୁଟେଜ୍ ଯାଞ୍ଚ ଆଧାରରେ ଏବଂ ଆମର ଯାହା ସୋର୍ସ ଅଛନ୍ତି ତାଙ୍କ ଖବର ଅନୁସାରେ ଆମେ ତଦନ୍ତ କରିଥିଲୁ। ତଦନ୍ତ ସମୟରେ ଯାହା ଆମକୁ ଖବର ମିଳିଥିଲା ସେହି ଖବର ଆଧାରରେ ଆମେ କିଶନ ପ୍ରଧାନ ଏବଂ ପ୍ରତାପ ପଟ୍ଟନାୟକ 2 ଜଣ ଶାନ୍ତିପଲ୍ଲୀ ବସ୍ତିର ବାସିନ୍ଦା ଏହି 2 ଜଣ ଯୁବକଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେଥିରେ ସଫଳ ହୋଇଥିଲୁ। 2 ଜଣ ଯୁବକଙ୍କୁ ଧରିବା ପରେ ଆମେ ତାଙ୍କୁ ଯାହା ଜେରା କରିଥିଲୁ, ଜେରା ସମୟରେ ସେମାନେ ରିପୋର୍ଟ ହୋଇଥିବା ଘଟଣାକୁ ଅଞ୍ଜାମ ଦେଇଥିବା ସ୍ୱୀକାର କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଜେରା କରିବାରୁ ତାଙ୍କ ପାଖରୁ ଆମେ ଯେଉଁ ସୁନା ଚେନ୍ଟି ଛିନ୍ତାଇ ହୋଇଥିବାର ଖବର ଆମେ ପାଇଥିଲୁ ସେହି ସୁନା ଚେନ୍ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଥିଲୁ। ବର୍ତ୍ତମାନର ତଦନ୍ତ ଆଧାରରେ ଆମେମାନେ 2 ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଆଜି ଉଭୟ କୋର୍ଟ ଫରୱାର୍ଡ଼ ହେବେ। ଘଟଣାର ତଦନ୍ତ ସମୟରେ ଆହୁରି ମଧ୍ୟ ଜଣାପଡ଼ିଥିଲା କି କିଶନ ପ୍ରଧାନ ସେ ଆଗରୁ ମଧ୍ୟ ବିଭିନ୍ନ ମାମଲାରେ ତାଙ୍କର ସମ୍ପୃକ୍ତି ରହିଛି ଏବଂ ଏହି ଯୁବକଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନା, ଶହୀଦନଗର, କ୍ୟାପିଟାଲ ଥାନା ଏବଂ ବଡ଼ଗଡ଼ ଥାନାରେ ବିଭିନ୍ନ କେସ୍ମାନ ରହିଛି। ଏବେ ସୁଦ୍ଧା ଏହି କେସ୍ରେ ହିଁ ତାଙ୍କର ସମ୍ପୃକ୍ତି ଜଣାପଡ଼ିଛି। ଆମେ ଅନ୍ୟ ଥାନାମାନଙ୍କୁ ମଧ୍ୟ ଖବର ଦେଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆହୁରି ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛୁ କି ସେମାନଙ୍କର ଆଉ କୌଣସି କେସ୍ରେ ସମ୍ପୃକ୍ତି ଅଛି କି ନାହିଁ।